जगन्नाथ नमस्कार। तो एबे मु टिके प्रैक्टिस रे बसी बड़ भाई आसले टिके जहाँ देखा टिके खुशी लगला। तो एबे मु टिके प्रिपेयर होतली जे नेक्स्ट जो अछि बाहर पड़ली बंद होए रील्स भी हमार अछि। फोन कर दे सुनी कोन जाम है छी बाप रे के जाम जमिंग रे टिके बस चलो देखो देखियो अछि बड़ भाई भी सपोर्ट दे छथि मोर सहित अछि देखि अछि खुशी लाଗୁଛି। चलो ଯିବା ଦେଖିବା। ଏବେ ଗାଡ଼ି ଚାଲିଛି ଦେଖନ୍ତୁ ବାପରେ ଜାମ୍ ବି ପ୍ରବଳ। ଚାଲନ୍ତୁ ଫାଙ୍କା ହେଇଗଲା ଏବେ ଗାଡ଼ି ଏବେ ପୁରା ସ୍ପିଡରେ ଅଛି ଚାଲିଛି। ଯାଇ ଯାଇ ସନ୍ଧ୍ୟା ବି ହେଇଗଲା ଲାଇଟ୍ ବି ପଳେଇ ଆସିଲା ଦିନରୁ ରାତି ସୂର୍ଯ୍ୟରୁ ଚନ୍ଦ୍ର ହେଇଗଲା। ଦେଖନ୍ତୁ କେମିତି ବାଇକ୍ ସପିଂ ପାଇଁ ହେଇକି ପଳାଉଛନ୍ତି। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଗଲୁ ସ୍ୱୟଂ ଭାଇଙ୍କ ଘରେ। କିବୋର୍ଡ ଅନ୍ ହେଇଗଲା କିବୋର୍ଡ ରେଡି ଖାଇବା ଟିଫିନ୍ ବି ରେଡି। ସିଏ ଏଇ ଗୋଟିଏ ଗୀତ ତାର ମାନେ ନୂଆ ଦେଇଛି। ଭାଇ ଟିକେ ହାଇ କହିଦିଅନ୍ତୁ। ଦେଖନ୍ତୁ ଭାଇ ଆମର କିଛି କହିଲାଣି। ଏବେ ଆମେ ବସି ପଡ଼ିବା ଜାମିଂରେ। सैयारा तू तो बदला नहीं है, मौसम जरा सा रूठा हुआ है। सैयारा तू तो बदला नहीं है, मौसम जरा सा रूठा हुआ है। आए मैं मर ही जाऊं जो तुझको मैं पाऊं, बातों में तेरी मैं रातें बिताऊं, होठों पे लम्हा है नाम तेरा है, तुझको ही चाहूं मैं, तुझको पुकारूं। सैयारा तू तो बदला नहीं है, मौसम जरा सा हुआ है। रेडी आवड़े कौन सी ଏବେ ରିଲ୍ ସେଲ୍ ସାରି ମୁଁ ପଳେଇ ଆସିଲି। ଏବେ ଟିକେ ମାର୍କେଟିଂ ଗ୍ରସ୍ତରେ କିଛି ସାମାନ ନେବାର ଥିଲା ଘର ପାଇଁ। ଚାଲନ୍ତୁ ଧୀରେ ଧୀରେ ଚାଲି ଚାଲି ଯିବା। କଥା ଗପି ଗପି ମୁଁ ଆଜି ପହଞ୍ଚିଗଲି ସାମାନ ଦୋକାନରେ। ମଉସା ଆମର ଉପରେ ଚଢ଼ି କ'ଣ କଢ଼ାକଢ଼ି କରୁଛନ୍ତି। ମଉସା କ'ଣ ସରିଲାଇ ସବୁ କାମ? ଏବେ ଫାଇନାଲି ଆମେ ରିଟର୍ଣ୍ଣରେ ଅଛୁ ଗାଡ଼ିରେ। ବାପରେ ଯାଇଥିଲୁ ଦିନରେ ଆସିଲୁ ରାତିରେ, ଗଲୁ ସୂର୍ଯ୍ୟ ଦେଖି ଆସିଲୁ ଚନ୍ଦ୍ର ଦେଖି। ପାଖାପାଖି ହେଇଗଲି ଘର। ଜଷ୍ଟ କିଛି ସମୟ ପରେ ଆମେ ଘରେ ପହଞ୍ଚିବୁ। हेलो बस निद लगे टायर्ड